ଝାରସୁଗୁଡ଼ାର ବିଧାୟକ ନବ କିଶୋର ଦାସ ପରଦା ପଛରେ ରହି ବିସ୍ଥାପିତ ମାନଙ୍କର ନାଁରେ ବେଦାନ୍ତ ଏବଂ ଭୂଷଣ ଯେଉଁଟାକି ବର୍ତ୍ତମାନ ସଜ୍ଜନ ଜିନ୍ଦଲଙ୍କର ଜିନ୍ଦଲ ଦ୍ୱାରା ପରିଚାଳିତ କମ୍ପାନୀ ଆହୁରି କମ୍ପାନୀ ମାନଙ୍କ ଠାରୁ ପଇସା ନେଇ ଅର୍ଥ ନେଇ ମିଛ ବାହାନାରେ ବିସ୍ଥାପିତ ମାନଙ୍କର ନାଁରେ ଛଦ୍ମବେଶୀ ବିସ୍ଥାପିତ ମାନେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ଆନ୍ଦୋଳନ କରୁଥିଲେ, ଜନତାଙ୍କର ସ୍ୱାର୍ଥରେ ନୁହେଁ, ସିଏ ଫ୍ୟାକ୍ଟ୍ରି ମାନଙ୍କର ସ୍ୱାର୍ଥରେ କେନ୍ଦ୍ର ସରକାରକୁ ବଦନାମ କରିବା ପାଇଁ ସୁପାରି ନେଇ ଛଦ୍ମବେଶୀ ବିସ୍ଥାପିତ ନାଁରେ କୋଇଲା ଯୋଗାଣ ହେଉନାହିଁ ବୋଲି ଆନ୍ଦୋଳନ କରିଥିଲେ। ବନ୍ଧୁଗଣ, ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହେଁ, ଯେଉଁ ବ୍ୟକ୍ତିମାନେ ସେଠି ଆନ୍ଦୋଳନରେ ସାମିଲ ଥିଲେ ତାଙ୍କର ସଭାପତି ଶ୍ରୀଯୁକ୍ତ ତାପସ ରାୟ ଚୌଧୁରୀ, ସିଏ ହେଉଛନ୍ତି ଝାରସୁଗୁଡ଼ା ମ୍ୟୁନିସିପାଲିଟିର, ଏବଂ କେଉଁଠୁ ବିସ୍ଥାପିତ ସିଏ ନିଜେ କହିପାରିବେ। ସେଥିରେ ଅନ୍ୟାନ୍ୟ ସମସ୍ତ ସଦସ୍ୟ, ଇଏ ସମସ୍ତ ସଦସ୍ୟ ଝାରସୁଗୁଡ଼ା ଟାଉନର, ତାଙ୍କର ଇଞ୍ଚେ ବି ଜମି କେଉଁ ଅଞ୍ଚଳରୁ ବିସ୍ଥାପିତ ହେଇନାହାନ୍ତି, ଏଠି କୌଣସି ଶିଳ୍ପ କାରଖାନାରୁ ବିସ୍ଥାପିତ ହେଇନାହାନ୍ତି। ଆଜି ଯେତେବେଳେ ଝାରସୁଗୁଡ଼ାର ଲୋକ ସବୁଆଡ଼େ ଯେତେବେଳେ ଏଇ ବିଜୁ ଜନତା ଦଳର ନେତାମାନଙ୍କ ଦ୍ୱାରା କମ୍ପାନୀମାନଙ୍କର ଦଲାଲି କରି ଆସ ପକାଇ ଚାଲିଛନ୍ତି ଝାରସୁଗୁଡ଼ା ଜିଲ୍ଲା ସାରା, ଝାରସୁଗୁଡ଼ାର ଲୋକ ସେଇଥିରେ ଯେତେବେଳେ ଜର୍ଜରିତ ଅଛନ୍ତି, ଆଜି କାତିକେଲା ଗାଁକୁ ଯେଉଁଟା ବେଦାନ୍ତ କମ୍ପାନୀର ଆସ ଫଣ୍ଡ ଭାଙ୍ଗି ଯାଇଥିଲା ଏବଂ ଲୋକମାନଙ୍କୁ ବିସ୍ଥାପିତ କରିବେ ବୋଲି RDCଙ୍କର ଉପସ୍ଥିତିରେ କଥାବାର୍ତ୍ତା ହୋଇଥିଲା ଏବଂ ମିଟିଂର ପ୍ରୋସିଡିଂ ମଧ୍ୟ ଅଛି, ସେ ବିସ୍ଥାପିତମାନଙ୍କର ସମସ୍ୟା ଆଜି ଯାଏଁ ଏଇ ନେତାମାନଙ୍କୁ ଦେଖାଗଲା ନାହିଁ। ଆଜି ପରମାଣପୁରରେ ଆନ୍ଦୋଳନ ହେଉଛି, ଲୋକମାନେ ଆନ୍ଦୋଳନ କରୁଛନ୍ତି, ସେଟା ଏମାନଙ୍କୁ ଦେଖାଗଲା ନାହିଁ। ଆଜି କେତେ କେତେ ଇଣ୍ଡଷ୍ଟ୍ରି ଏଠି ହେଇଛି, ଯେଉଁ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଜମି ହରାଇଛନ୍ତି, ଯେଉଁମାନେ ତାଙ୍କର ଘର ଦ୍ୱାର ହରାଇଛନ୍ତି, ତାଙ୍କୁ ଏଯାଏଁ ଚାକିରି ମିଳିନାହିଁ, ତାଙ୍କୁ ଏଯାଏଁ ତାଙ୍କର ହକ୍ ମିଳିନାହିଁ, ସେଥିପାଇଁ ଏ ମଞ୍ଚ କେବେ ଆନ୍ଦୋଳନ କରିନାହିଁ। କିନ୍ତୁ କମ୍ପାନୀମାନଙ୍କଠୁ ସୁପାରି କିଲରମାନେ ଯେଭଳିଆ ପଇସା ନେଇ ଲୋକଙ୍କର ହତ୍ୟା କରନ୍ତି, ଠିକ୍ ସେହିଭଳିଆ ନବ ଦାସଙ୍କର ନେତୃତ୍ୱରେ ପ୍ରଚ୍ଛଦ ପଟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ରହି ଇଏ ଛଦ୍ମବେଶୀ ବିସ୍ଥାପିତ ନାଁରେ ଛଦ୍ମବେଶୀ ବିସ୍ଥାପିତ ମାନେ କମ୍ପାନୀମାନଙ୍କୁ କୋଇଲା ଯୋଗାଣକୁ ଗୋଟିଏ ମିଥ୍ୟା ତଥ୍ୟ ଦେଇ ଆନ୍ଦୋଳନ କରିଥିଲେ, ଏହାକୁ ଆମେ ନିନ୍ଦା କରୁଛୁ। ଝାରସୁଗୁଡ଼ାବାସୀ ନିନ୍ଦା କରୁଛନ୍ତି ଏବଂ ଚେତାବନୀ ଦେଉଛନ୍ତି, ବିସ୍ଥାପିତ ମାନଙ୍କର ନାଁରେ ଯେଉଁମାନେ ନିଜର ଜମି, ପୁରୁଖା ଜମି, ଘର ଦ୍ୱାର ଛାଡ଼ି ଆଜି ଜିଲ୍ଲାର ବିକାଶ ପାଇଁ, ଅଞ୍ଚଳର ବିକାଶ ପାଇଁ, ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଯେଉଁମାନେ ନିଜର ଘର ଜମି ଛାଡ଼ିଛନ୍ତି, ତାଙ୍କ ନାଁରେ ଏଭଳି ଦଲାଲି କରିବାରୁ ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ତାଙ୍କୁ ଏଥିରୁ ବାଦ କରି କିଭଳି ବାଦ ଦିଆଯିବ ତା ପାଇଁ ସମସ୍ତେ ଯୋଜନା ପ୍ରସ୍ତୁତ କରିବେ। ଆଉ କୋଇଲା ଯୋଗାଣକୁ ନେଇ ଯେଉଁ ଆନ୍ଦୋଳନ କରିଛନ୍ତି, ଆଜି କୌଣସି ଇଣ୍ଡଷ୍ଟ୍ରି ଆପଣ ଯଦି ଖବର ନେବେ, ଏଇଟା ଓଡ଼ିଶାରେ ଯେଉଁ MCL ଅଛି, MCLର କୌଣସି ପ୍ରଡ଼କ୍ସନରେ କମି ହେଇନାହିଁ, ପ୍ରଡ଼କ୍ସନ ଅଧିକ ହେଇଛି। ସେଥିପାଇଁ ଏବେ କୋଇଲା ମନ୍ତ୍ରୀଙ୍କର ଗସ୍ତ ସମୟରେ MCL CMDଙ୍କୁ ସମ୍ମାନିତ କରିକି ଯାଇଛନ୍ତି, ରାଜ୍ୟ ସରକାର ମଧ୍ୟ ତାହା ସ୍ୱୀକାର କରୁଛନ୍ତି, MCLର ପ୍ରଡ଼କ୍ସନ କୋଇଲା ବେଶୀ ହେଇଛି। କିନ୍ତୁ ଯେଉଁ ବାହାରୁ ଆମଦାନୀ ହେଉଥିଲା କୋଇଲା, ବାହାରୁ କୋଇଲା ଆଣି ଯେଉଁଟା ହେଇଥିଲେ ତାକୁ କମି ହେଇଛି, ତାକୁ ନେଇକି କ'ଣ କରି ତାର ସତ୍ୟ ତଥ୍ୟ ସେଥିପାଇଁ ତାଙ୍କ ପାଖରେ ଜଣା ନାହିଁ। ମିଥ୍ୟା ତଥ୍ୟ ଦେବା ଗୋଟିଏ ଯେତିକି ବଡ଼ ଅପରାଧ, ଯେଉଁମାନେ ବିସ୍ଥାପିତ ନୁହନ୍ତି, ଛଦ୍ମବେଶୀ ବିସ୍ଥାପିତ, ବିସ୍ଥାପିତ ମାନଙ୍କର ନାଁରେ ଯେଉଁ ଭଳିଆ ଭାବରେ ଦଲାଲି କରୁଛନ୍ତି, ଏବଂ ବିଶେଷ କରି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ ପ୍ରଚ୍ଛଦ ପଟରେ ରହି ଝାରସୁଗୁଡ଼ା ସହର ଭିତରୁ କିଛି ଲୋକଙ୍କୁ ତାଙ୍କର ଚାଟୁକାରମାନଙ୍କୁ ଉଠାଇକରି ବିସ୍ଥାପିତ ମାନଙ୍କର ନାଁରେ ଯେଉଁ ଭଳିଆ ଭାବରେ ତାଙ୍କ ଇଏ ଆନ୍ଦୋଳନ କରିଛନ୍ତି, ଇଏ ଅତ୍ୟନ୍ତ ନିନ୍ଦନୀୟ, ଘୃଣ୍ୟ, ଏବଂ ଯେତେ ନିନ୍ଦା କଲେ ମଧ୍ୟ ତାହା କମ୍। ମୋର କହିବାର କଥା ହେଉଛି, ଏଠି କୋଇଲା ବିଷୟରେ କେତେ ଆମଦାନୀ ହେଲା, କେତେ ଆସିଲା, ଯେଉଁ ବ୍ୟକ୍ତିମାନେ ଏ କଥା କହୁଛନ୍ତି ସେ ବ୍ୟକ୍ତିମାନେ କିଏ, ହୁ ଆର୍ ଦେ, ସେମାନେ କ'ଣ ସେ ଫ୍ୟାକ୍ଟ୍ରିର ରିପ୍ରେଜେଣ୍ଟେଟିଭ କି, ସେମାନେ କ'ଣ ଓଡ଼ିଶାରେ ପାୱାର ପ୍ଲାଣ୍ଟ ପରିଚାଳନା କରୁଛନ୍ତି କି, ସେମାନେ କ'ଣ ତାର କୋଇଲାର ବହୁତ ବଡ଼ କଞ୍ଜୁମର କି, ନା ସେମାନେ ଯେଉଁ ମଞ୍ଚ ନାଁରେ ଆନ୍ଦୋଳନ କରୁଛନ୍ତି ବିସ୍ଥାପିତ ମଞ୍ଚ, ସେମାନେ ବିସ୍ଥାପିତ କି, ଏବଂ କେଉଁ ଇଣ୍ଡଷ୍ଟ୍ରି ଦ୍ୱାରା କେଉଁଠି ଘର କରିଥିଲେ, ବିସ୍ଥାପିତ ହେଲେ, ତାହା ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ଏଭଳିଆ
घृण्य कार्यरु निवृत्त रुहंतु मु आपण मानकर जरिया रे बार बार कहउची स्वास्थ्य मंत्री नवकिशोर दास एवं जो तांकर चाटुकार माने एठी विस्थापित मानकर नारे छद्मवेशी विस्थापित हे आंदोलन करचंती सेथिरु निवृत्त रुहंतु ये झारसुगुड़ा बासी एवं विशेष करी जो माने ये अंचल रो विस्थापित मानकर मन को बहुत आघात देछि ये अत्यंत दुखपूर्ण मु निश्चित भाव आपण सामने कौच प्रच्छद पटरे रही ओडिशार स्वास्थ्य मंत्री झारसुगुड़ार विधायक नवकिशोर दास वेदांत कंपानी एवं जोटा भूषण कंपानी को एबे जो सज्जन जिंदलकर कंपानी चले जिंदल कंपानी एवं अन्यान्य कंपानी मानंकु ठारु पैसा नहीं विस्थापित मानंकर नारे एभलिया घृण्य कार्य करिसंतु आज्ञा जेतेबेले आपणकर सांबादिक मानकर गोटे एसोसिएशन गठन हुए से निश्चित भाव में कौन सी ना कौन सी खबर कागज किंबा कौन सी मीडिया हाउस को रिप्रेजेंट करती जेतेबेले कौन सी ट्रक मालिक मानकर संघ गठन हुए से कौन सी ना कौन सी ट्रक रो ओनर ही थांती से भलिया विस्थापित मानकर ये सचेतन मंच निश्चित भाव में कही विस्थापित होता कथा जो मैंने ये मंच रे पदाधिकारी अच्छा बाय नेम तांकु आपण माने समस्ते झारसुगुड़ा जिलार समस्ते जानती ये विस्थापित नुहति झारसुगुड़ा सहर जड़े जड़े व्यक्ति झारसुगुड़ा सहर में रोकवा जड़े जड़े व्यक्ति कौन सी जगार विस्थापित होना ये मैंने विजु जनता दल कर्मकर्ता स्टेट काउंसिल मेंबर टाउन प्रेसिडेंट तांकर डिस्ट्रिक्ट वाइस प्रेसिडेंट ये मैंने अच्छा पांच जन ए कौन सी विस्थापित नहांती आज्ञा कौन सी कथा को जदि विस्थापित मानकर कथा आज जाए मंच कहीं उठे ना ये मंच फैक्ट्री मानकर कथा उठाऊ केबे फैक्ट्री रे विस्थापित मानक स्थानीय निजुक्ति कथा उठेला कि केबे ए फैक्ट्री मानकर द्वारा जो माने लोक क्षतिग्रस्त होती स्वास्थ्य समस्या कथा केबे उठेला कि केबे ए कंपनी मानक द्वारा विभिन्न कंपनी द्वारा क्षतिग्रस्त होता लोक मानकर जो क्षतिपूरण पाई नहांती से क्षतिपूरण देवाई के दाबी कला कि सेटा न करी फैक्ट्री मानकर दलाली करवा पुणी विदेशी मानकर नाँ से छद्मवेशी जो छद्मवेशी ये विस्थापित नारे ये अत्यंत दुखदायक एवं घृण्य कार्य एथरु निवृत्ति निवृत्त रुहतु नहले विस्थापित माने तांकु केबे क्षमा करिवे ना देखंतु मु कहली एटा विस्थापित मानंकर नारे ए भलिया घृण्य कार्यरु निवृत्त रुहतु नहले विस्थापित माने ही तार उत्तर जवाब देबे जदि लढ़ई करिवार अछि सामना सामनी निज नारे लढ़ई करंतु बिजु जनता दलर पदाधिकारी माने जो माने दायित्व अच्छा पार्टी रो, जो माने कि विस्थापित नुहंती से माने आ विस्थापित कथा न उठे फैक्ट्री रो कथा को दलाली कला भाया ये कथा को उठेबा अत्यंत घृण्य एवं निंदनीय कार्य मु आपण को स्पष्ट भाव एठी कहली जे एथिरे संपूर्ण भाव में प्रच्छद पटरे ओडिशा प्रदेश स्वास्थ्य मंत्री तथा झारसुगुड़ार विधायक नव दास संपूर्ण भाव में अच्छा प्रच्छद पटरे अच्छा इंगित रेटा हो एवं आज जाए ये माने विस्थापित मानकर कथा उठे नहांती विस्थापित मानकर ना रे इंडस्ट्री मानकर कथा उठौछंती ए मत कहतु ए जो माने अछंती केही जने कोल कंज्यूमर की से कौन किए डिमांड करे जोटा कौनसी जिनिस डिमांड किए करे जे कंज्यूमर होता है से डिमांड करे माने कंज्यूमर की तेणु ये अत्यंत घृण्य एवं निंदनीय कार्य बहुत बहुत धन्यवाद समस्त।